ସୀମାନ୍ତରେ ଭାରତକୁ ସୁରକ୍ଷା ଦେଉଥିବା ସମସ୍ତ ଲଢ଼ୁଆ ବାହିନୀ ସେ ଆକାଶ ମାର୍ଗରେ ହୁଅନ୍ତୁ ବା ସେ ସ୍ଥଳଭାଗରେ ହୁଅନ୍ତୁ ବା ନାଭାଲ ହୁଅନ୍ତୁ ଓ ଜଳଭାଗରେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଭାରତବର୍ଷ ସବୁ ନାଗରିକଙ୍କର ସମ୍ମାନ ରହିଛି, ଖୁବ୍ ସମ୍ମାନ ରହିଛି। ଏକଥା ଅତୀତରେ ପ୍ରମାଣ ହେଇଛି। କିନ୍ତୁ ଆଜି ଦିନରେ ଗୋଟେ ଦୁଃଖଦାୟକ ଘଟଣା ଦେଖିବାକୁ ମିଳୁଛି। ତାଙ୍କୁ ବ୍ୟବହାର କରି ରାଜନୈତିକ ଫାଇଦା ଉଠାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ତାର ନେତା ଉଦ୍ୟମ କରୁଛନ୍ତି। ଏପରିକି ସିଏ ନ ଜାଣିଥିବା କଥାଟିଏ ଉଠେଇକିରି ବା କେଉଁଠୁ ଆଣିଲେ ଭୋଟ ପ୍ରଚାର ଢଙ୍ଗରେ 350, 300, 250, 200 ଆହତ ହୋଇଛନ୍ତି ବା ମୃତ ହୋଇଛନ୍ତି, ମରିଛନ୍ତି ପାକିସ୍ତାନ ଭିତରେ। ସେ କଥାଟି କାହିଁକି କହିଲେ, କ'ଣ ଫାଇଦା ନେବା ପାଇଁ କହିଲେ, ଆଜି ତାକୁ ନେଇକରି ଆନ୍ତର୍ଜାତୀୟ ସ୍ତରରେ ପ୍ରଶ୍ନ ଉଠିଲାଣି। ବିଭିନ୍ନ ସମ୍ବାଦପତ୍ର, ରୟଟର ଏବଂ ସାଟେଲାଇଟ୍ର ଯେଉଁ ଚିତ୍ର ତାକୁ ନେଇ ସନ୍ଦେହ ପ୍ରକଟ କଲାଣି। ଏଥିପାଇଁ ସିଏ ଦାୟୀ ରହିବା କଥା। କିନ୍ତୁ ଅଦ୍ଭୁତ କଥା ଦେଖାଯାଉଛି, ସେ ବିରୋଧୀ ଦଳ ଯଦି ଏକ ସମ୍ପର୍କରେ କିଏ ପ୍ରଶ୍ନ କରୁଛନ୍ତି ବା କାହିଁକି ଏପରି କହୁଛ ବୋଲିକରି କହୁଛନ୍ତି, ତାଙ୍କୁ ସବୁ ଦେଶଦ୍ରୋହୀ କହିଦେଉଛନ୍ତି। ଭାରତବର୍ଷକୁ ବିଭାଜନ କରିବା ପାଇଁ ଏପରି ହୀନ ଉଦ୍ୟମ ମୋଦି, ଶାହା ଏବଂ ତାଙ୍କର ବନ୍ଧୁମାନେ ନ କରନ୍ତୁ। ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାନ୍ତୁ, କାର୍ଗିଲ ସମୟରେ ସେ କିପରି ଆଚରଣ କରୁଥିଲେ, କିପରି ସମସ୍ତ ବିରୋଧୀ ଦଳକୁ ନେଉଥିଲେ, ସମ୍ମାନ ଦେଉଥିଲେ, ସବୁର ମତାମତ ନେଉଥିଲେ ଏବଂ କିପରି ତାଙ୍କଠାରୁ ସଦାବା ନେଇଥିଲେ। ଏହାକୁ ଟିକେ ମନେ ପକାଇବେ ବୋଲି ମୋର ବିଶ୍ୱାସ ଏବଂ ଭାରତବର୍ଷକୁ କ୍ଷତି ପହଞ୍ଚାନ୍ତୁ ନାହିଁ, ଭାରତୀୟ ନାଗରିକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି କରାନ୍ତୁ ନାହିଁ, ଏତିକି ମାତ୍ର ମୋର ନିବେଦନ।